ନବୀନଙ୍କୁ ମୁଁ କହିବି ପାଗଳ କରିକି ରଖାଯାଇଥିଲା ଏବଂ ରଖେଇଥିଲେ ଏବଂ ନବୀନ ବାବୁ କିଛି ବୁଝିପାରୁନଥିଲେ। ଆଚ୍ଛା, କହିଲେ ଆପଣ ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡେ ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ କି ଜାଣିପାରୁନଥିଲେ? ଆଖି ବୁଜି ଫ୍ଲାଇଂ କିସ୍ ମାରିବେ ତାକୁ। କାହାକୁ ମାରିବେ? ପାଣ୍ଡିଆନକୁ। ଏଇ ଯୋଉ ଜିନିଷ କରୁଥିଲେ, କିଏ କରୁଥିଲେ? ଆମେ କରୁଥିଲୁ କି? ନବୀନ ନିଜେ କରୁଥିଲେ। ଏଇଟା ବହୁ ଲୋକ କୁନିଆନି, ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ଆଉ ନବୀନ କିଛି ବୁଝିପାରୁନଥିଲେ। ଏଇ ତାଙ୍କ ବେକରେ ଜଣେ ବାନ୍ଧୁଛି ଗୋଟେ ଲେଡି, ସେ କହୁଛନ୍ତି କିଏ ସେ ହିରୋଇନ? ସେ ଜାଣି ଆପଣ ଜାଣି ମାନେ କେତେ ସେ ଜିନିଷ ଯେତେବେଳେ ଏଟା କାମ କରୁନି, ସେ ବିଭିନ୍ନ କରୁଛନ୍ତି। ସେ ତାକୁ ସେତେବେଳେ ସେ ଖରାପ ଥିଲେ, ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ। ଆମେ ଜାଣିପାରୁନଥିଲୁ, ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି ଆଭେଲେବଲ ଜଣିଏ ଲୋକ ଜାଣୁଥିଲେ। ସେଇ ବିଷୟରେ ମୁଁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ନବଦାସ ଇସ୍ୟୁଟା ଏଇ ଟେବୁଲରେ ଆପଣମାନେ ସାମ୍ବାଦିକ, ମୋର ପ୍ରିୟ ସମ୍ମାନୀୟ ସାମ୍ବାଦିକମାନଙ୍କୁ ଏଇ କଥାଟା ମୂଳରୁ ମୁଁ ଦାବି କରିଥିଲି। ଯେତେବେଳେ ଆମେ ନୀରବ ଥିଲେ, ଆମେ ଗୋଟେ ସିଟିଂ ମନ୍ତ୍ରୀ ଦିନ ଦ୍ୱିପହରେ ତାକୁ ମାରି ଦିଆହେଉଛି, ଆମେ ଯେତେବେଳେ ଚିତ୍କାର କରିକି ପାଟି କରିକି ଗୋହାଲା କରି କରୁଥିଲୁ ଆମ ଇଏରେ, ସେତେବେଳେ ତା ପରିବାର, ତା ଝିଅ, ତା ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ସପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ ଯେ କିଛି କହିଲେନି ସେ ବିଷୟରେ। ଏବଂ ସେ ଆହୁରି ଉଲ୍ଟା ଆହୁରି କହିଥିଲେ ଏଟା ରାଜନୀତିକରଣ କରା ନଯାଉ। ଆଜି ଯେତେବେଳେ ହନୁ ମଲାବେଳେ ସତ କହିଲେ, ଆମେ ବାରମ୍ବାର ଦାବି କରିଛୁ ଯେ ନବଦାସ ଇସ୍ୟୁଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ସ୍ପର୍ଶକାତର ଇସ୍ୟୁ, ଏବଂ ଯେତେବେଳେ ଗୋଟେ ମାରି ଦିଆହେଉଛି ତାକୁ ତା ତଦନ୍ତ କରାଯାଉ। ଏବଂ ଆଜି ସିଏ କୋଉ ଆଶା ତାଙ୍କ ଝିଅ ରଖିଥିଲେ ଯେ ସେ ପୁଣି ଟିକେଟ୍ ପାଇବେ, ବିଧାୟକ ହେବେ, ତାଙ୍କ ସରକାର ହେବ, ନବୀନ ମୁଖ୍ୟମନ୍ତ୍ରୀ ହେବେ। ନବୀନଙ୍କ ବିରୁଦ୍ଧରେ ତାଙ୍କ ସାହସ କରିପାରିବାର ତାଙ୍କ ଶକ୍ତି ନାହିଁ, ସାହସ ଜୁଟେଇ ପାରିଲେ ନାହିଁ, ଟିକେଟ୍ ଡର ରହିଲା ଏବଂ ଇଏ କ'ଣ ପୁଣି ଫେର ମନ୍ତ୍ରୀ ହେବା ଲୋଭ ବି ତାଙ୍କର ରହିଲା, ଯୋଉଥିପାଇଁ ସେ ବାପାକୁ ଭୁଲିଗଲେ। ନିଜର ଜନ୍ମଦାତା ବାପା ଯାହାଙ୍କ ଆଶୀର୍ବାଦରୁ ସେ ଆଜି ହେଇଥିଲେ ତାକୁ ଭୁଲିଗଲେ। ଆମେ ଯେତେବେଳେ ଦାବି କରୁଥିଲୁ ସେ ନୀରବ ରହିଲେ। ସେ ଉଲ୍ଟା ଆହୁରି କହିଥିଲେ ଏଟା ରାଜନୀତିକରଣ କରାଯାଉ, କରା ନଯାଉ। କିନ୍ତୁ ଆଜି ତାଙ୍କ ସ୍ତ୍ରୀ ଏବେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ମୁଁ ମଧ୍ୟ ଦୃଢ଼ ଭାବରେ କହୁଛି ଏଟା ସିବିଆଇ ତଦନ୍ତ ହେବା ଉଚିତ। ଏଟା ଗୋଟେ ସ୍ପର୍ଶକାତର ଇସ୍ୟୁ ଏବଂ ଏ ଇସ୍ୟୁଟାକୁ ମାନେ ଲୋକଲୋଚନକୁ ଆଣିବା ଉଚିତ ଓଡ଼ିଶାରେ। ଯେ ସେଟା ତାଙ୍କ ସ୍ତ୍ରୀ ତ ଏବେ କହିଲେ, ଯେତେବେଳେ ଦେଖିଲେ ସେ ନିରାଶ ହେଲେ, ତାଙ୍କ ସରକାର ହେଲାନି, ନବୀନ ମୁଖ୍ୟମନ୍ତ୍ରୀ ହେଲେନି, ତାଙ୍କର ସରକାର ସମ୍ପୂର୍ଣ୍ଣ ଉଲ୍ଟିଗଲା, ତାଙ୍କ ପାଇଁ କିଛି କରିବାର ନାହିଁ, ଇଏ ଶେଷ ବେଳକୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କ ସ୍ୱାମୀ କଥା ତାଙ୍କ ସ୍ତ୍ରୀର ମନେ ପଡୁଛି, ତାଙ୍କ ଝିଅର ବାପା କଥା ମନେ ପଡୁଛି। ଆମେ ମଧ୍ୟ ଦାବି କରୁଛୁ ସେଟା। ସେ ତାଙ୍କ ସ୍ତ୍ରୀ ଏବେ କଣ ଦାବି କରୁଛୁ, ଆମେ ମୂଳରୁ ଦାବି କରୁଛୁ ସିବିଆଇ ତଦନ୍ତ। ପରିବାର କାଲି ଭେଟିବା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ପ୍ରକୃତ ଦୋଷୀ ଧରା ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ତାହେଲେ ପ୍ରକୃତ ଦୋଷୀ କିଏ? ଗୋପାଳ ପ୍ରକୃତ ଦୋଷୀ ନା ମୁଁ? ଆଚ୍ଛା, ଆପଣମାନଙ୍କୁ ଏଇ ଇଏରେ ମୁଁ କହିଛି ନା ଗୋପାଳ ଦୋଷୀ ନୁହେଁ? ମୁଁ ଆଗରୁ ଦିଥର ଏଇଠି ମୋର ଷ୍ଟେଟମେଣ୍ଟ ଦେଇଛି କି ନାହିଁ? ଗୋପାଳକୁ ମହୁରା କରାହଉଛି, ଗୋପାଳ ଦୋଷୀ ନୁହେଁ, ତା ପଛରେ ଅଲଗା ଲୋକ ଅଛନ୍ତି, ସେଇଟା ତଦନ୍ତ ହଉ। ସେ ତଦନ୍ତ ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି ଯେ କ୍ରାଇମ ବ୍ରାଞ୍ଚ ପାରିବନି, ତାକୁ ସିବିଆଇ ତଦନ୍ତ ଦରକାର। ଆମେ ଆଗତୁରା ଆମେ କହିଦେବାଟା ଠିକ ହବନି। ଆମେ କହିବା ଉଚିତ ତଦନ୍ତ ହେଲେ ଜଣାପଡ଼େ ପ୍ରକୃତ ସତ୍ୟତା। ଆମେ କହିବା କିଏ ତା ଦ୍ୱାରା ଇନଭଲ୍ଭ ଅଛି ବୋଲି? ହଁ, ଗୃହ ଭିତରେ ବି କହିଛି ସିବିଆଇ ତଦନ୍ତ ହଉ, ନ୍ୟାୟିକ ତଦନ୍ତ ହଉ। ହଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିଲି, ନାଁ ବି ସେତେବେଳେ ନେଇଛି, ଏବେ ବି ନେଉଛି। ପଛଦପତ୍ର ନାୟକ ତ ଜଣେ ଥିଲେ, ଆପଣ ଜାଣିନାହାନ୍ତି। ମତେ କହୁଛନ୍ତି ମୋ ମୁହଁରୁ କାହିଁକି ଶୁଣିବାକୁ ଆପଣ କହୁଛନ୍ତି କହିଲେ? ଆପଣ ଶୁଣନ୍ତୁ, ମୁଁ କହିଦେଲେ ସରିଯିବ। ନାଟକର ଶେଷ ଭାଗଟାର ଅଙ୍କ ଯଦି ଭିଲିଆନ ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ନାଁ କହିହବନି। ଭିଲିଆନ କି ଆପଣ ଜାଣିନାହାନ୍ତି ନା? ମୁଁ ଶୁଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦଉଛି, ଏଣ୍ଟାୟାର ନାଟକର ଯେତେ ଷ୍ଟୋରି ସମଗ୍ର ଓଡ଼ିଶାରେ ଜଣିଏ ଲୋକ କରୁଥିଲେ, ସେ ଓଡ଼ିଆ ନୁହେଁ, ନନ ଓଡ଼ିଆ। ଏବଂ ନାଁଟା ମୁଁ ନାଟକର ଶେଷ ଅଙ୍କରେ କହିବି ଆଜ୍ଞା। ଆଜ୍ଞା, ଷଡ଼ଯନ୍ତ୍ର ଏଟାକୁ କହୁଛି, ଗୋପାଳ ଦାସଟା ମୋହରା କରାହେଇଛି। ଗୋପାଳ ଦାସ ପ୍ରକୃତରେ ଦୋଷୀ ନୁହେଁ। ମୁଁ ଆଜି କ'ଣ ବିଧାନସଭାରେ ବି କହିଛି, ବିଧାନସଭାରେ ନବୀନ ବାବୁ ଯେତେବେଳେ ବସିଥିଲେ ସେପଟ ସିଟ୍ ଫ୍ରଣ୍ଟରେ, ଏବେ ମୁଁ କହିଛି ନବୀନ ବାବୁ ସେ କିଛି ଜାଣିପାରନ୍ତିନି, ସେ କିଛି ଜାଣିନାହାନ୍ତି, ତାକୁ ମାରିବା ଲୋକ ଅଲଗା, ବୁଝିଲେ କି? ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ୍ ମିନିଷ୍ଟର ହେଇନାହାନ୍ତି। ନବୀନ ବାବୁ ତାଙ୍କର ଭାଗ୍ୟ ମାନେ ଭାଗ୍ୟ ଟେକ୍ ଅଛି, ଯୋଉଟାକି ସେ ବହୁତ ଦିନ ଏବେ ତ୍ରିଷ୍ଠିରେ କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏଇଖିଣିକା ଭଲ ଅବସ୍ଥାରେ ଅଛନ୍ତି। ହେଇଥିଲେ ଆପଣ ଜାଣିନାହାନ୍ତି ତାକୁ କ'ଣ କରିଥାନ୍ତେ, ଆପଣ ଆଉ କ'ଣ କହିବି? ସେ ମୁଖ୍ୟମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ କାହାକୁ? ସେ ଫ୍ଲାଇଂ କିସ୍ କାହାକୁ ଦଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝି ପାରୁନଥିଲେ, ଜାଣୁଥିଲେ। ଏବେ ଠିକ, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନ ବାବୁଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା, ନବୀନ ବାବୁ କିଛି ବୁଝି ପାରୁନଥିଲେ। ଆଜ୍ଞା, ଖାଲିଟାରେ ହେଇଥିବ କ'ଣ ହେଇଥିବ ସେ କଥା ସେମାନେ ଜାଣିଥିବେ। ଆମେ ତ ଆପଣ ନିଜେ ଟିଭିରେ ଦେଖେଇଛନ୍ତି ନବୀନ ବାବୁ ଯୋଉଠି ବସୁଛନ୍ତି, ସେ ନବୀନ ବାବୁ କ'ଣ କହୁଛନ୍ତି ତା ହାତଟାକୁ ଚାପିକି ଧରୁଥିଲେ, ଆପଣ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି। ନବୀନ ବାବୁ ଆଖି ମାରୁଥିଲେ, ତା ଆଖି ମରାଟାକୁ ବନ୍ଦ କରୁଛନ୍ତି, ଗୁଡ଼କୁ ତାକୁ ଜାଣିଛନ୍ତି। ଏଇ ରକମ ସବୁ ନବୀନ ବାବୁର ବସିଥିବେ, ସେ କ'ଣ କହୁଥିବେ ତା ଗୁଡ଼ ମାରିକି ତା ଗୋଡ଼କୁ ଧକ୍କା ମାରୁଥିବେ, ଏଇ ଯୋଉ ଇଏ ଗୁଇଠା ମାରିଲା ରକମ ମାରୁଥିବେ। ଏଇ ଯୋଉ ଅଭିନୟ କୋଉଟା କୋଉଟା ସେଟାକୁ ଆମେ ଆଜ୍ଞା ଶୁଣନ୍ତୁ, ତାଙ୍କ ସେ ବିଷୟଟାକୁ ଆମେ ପଶିବା ଉଚିତ ନୁହେଁ, କିନ୍ତୁ ନବ ଦାସ ସେଟା ପଶିବା ଉଚିତ। ସେଟା ରାଜନୈତିକ ଷଡ଼ଯନ୍ତ୍ର, ସେଟା ରାଜନୈତିକ। ମୁଁ ତ ଖୋଲାଖୋଲି ଭାବରେ କହୁଛି। ନହେଲେ ନବୀନ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦଉଥିଲେ, ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି ପାଣ୍ଡିଆନ ନବୀନକୁ ଗୁଇଠା ମାରୁଥିଲେ। ଆଜ୍ଞା, ମୁଁ ସେଟା ଆପଣ ଆଉ ଏତେ କଥାକୁ କାହିଁକି ଏ ଆପଣ ନିଜେ, ମୁଁ ଏତେ କଥା କହିଲା ପରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆପଣ ଦେଖିଛନ୍ତି ନା ନିଜେ ଟିଭିରେ ନବୀନକୁ ଗୁଇଠା ମାରୁଛନ୍ତି ପାଣ୍ଡିଆନ। ଆମେ ଆଜ୍ଞା ସେଟାକୁ କହିବୁନି, ତାଙ୍କ ଯାଞ୍ଚଟାକୁ ଆମେ, କିନ୍ତୁ ନବୀନଙ୍କୁ ମୁଁ କହିବି ପାଗଳ କରିକି ରଖାଯାଇଥିଲା ଏବଂ ରଖେଇଥିଲେ, ଏବଂ ନବୀନକୁ କିଛି ବୁଝିପାରୁନଥିଲେ। ଆଚ୍ଛା କହିଲେ ଆପଣ ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡେ ଯାଇଥିଲେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ କି ଜାଣିପାରୁନଥିଲେ, ଆଖି ବୁଝି ଫ୍ଲାଇଂ କିସ୍ ମାରିବେ ତାକୁ, କାହାକୁ ମାରିବେ? ପାଣ୍ଡିଆନକୁ। ଏଇ ଯୋଉ ଜିନିଷ କରୁଥିଲେ କିଏ କରୁଥିଲେ? ଆମେ କରୁଥିଲୁ କି? ନବୀନ ନିଜେ କରୁଥିଲେ। ଏଇଟା ବହୁ ଲୋକ କୁନିଆନି, ଆପଣମାନେ ବି ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି। ଆଉ ନବୀନ କିଛି ବୁଝିପାରୁନଥିଲେ। ଏଇ ତାଙ୍କ ବେକରେ ଜଣେ ବାନ୍ଧୁଛି ଗୋଟେ ଲେଡି, ସେ କହୁଥିଲେ କିଏ ସେ ହିରୋଇନ, ସେ ଜାଣି ଆପଣ ଜାଣି ମାନେ କେତେ ସେ ଜିନିଷ ଯେତେବେଳେ ଏଟା କାମ କରୁନି, ସେ ବିଭିନ୍ନ କରୁଛନ୍ତି। ସେ ତାକୁ ସେତେବେଳେ ସେ ଖରାପ ଥିଲେ, ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ, ଆମେ ଜାଣିପାରୁନଥିଲୁ। ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି, ବେଳେ ଜଣିଏ ଲୋକ ଜାଣୁଥିଲେ। ଏବେ ଦେଖିବାକୁ ତ ବହୁତ ଭଲ, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଚାଲୁଛନ୍ତି, କାହା ସାହାଯ୍ୟ ଲୋଡୁନାହାନ୍ତି। ହାତ ଏମିତି ଥରୁନଥିଲା, ଏବେ ତ ହାତ ଭଲ। ଆମେ ତ ମୁଁ ଆଜ୍ଞା କହିପାରିବିନି ସେ କୋଉଠି ତ where about, I don't know. କିନ୍ତୁ ଗୋଟେ କ୍ୱେଶ୍ଚନ ହେଉଛି ବର୍ତ୍ତମାନ that was ଇଏ ଷଡ଼ଯନ୍ତ୍ର, ଏବଂ ନବୀନ ବାବୁଙ୍କର ଭାଗ୍ୟ ଭଲ ସେ ଆହୁରି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ମୁଁ କାହିଁ କଥା ହେବି, ଆମର କ'ଣ ଆବଶ୍ୟକତା ଅଛି ନବୀନ ବାବୁଙ୍କ ସାଙ୍ଗରେ କଥା? କିନ୍ତୁ ଆପଣମାନଙ୍କର this is the scenario of the ମାନେ Odisha, this is the scenario of the ନବୀନ ବାବୁ। ଏବଂ ନବୀନ ବାବୁଙ୍କର ହିତାକାଂକ୍ଷୀ ଭାବରେ ଆମେ କହୁଛୁ ଭଗବାନ ତାଙ୍କୁ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ। ତାର ଉତ୍ତରଟା ଆପଣମାନେ ନିଜେ ଦେବେ, ମୁଁ କହିବି। ଧନ୍ୟବାଦ। ମୁଁ ଆପଣ ନିଜେ ଜାଣିଛନ୍ତି ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଭଳି କରାଉଥିଲେ, ସେ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ନ ହୁଅନ୍ତୁ, ତାଙ୍କ ଉତ୍ତରାଧିକାର ତାଙ୍କୁ ଷଡ଼ଯନ୍ତ୍ର କରି କାଢ଼ିବା ପାଇଁ ଅଲଗା ନୂଆ ଲୋକ ବାହାରୁଥିଲେ। ଭଗବାନ ସେଟା କରେଇଦେଲେନି। ମୁଁ ଦେଖୁଛି ନବୀନଙ୍କର ଭଗବାନଙ୍କର ଆଶୀର୍ବାଦ ତା ପ୍ରତି ଅଛି, ଯୋଉଟାକି ମୁଖ୍ୟମନ୍ତ୍ରୀରୁ ସେ ଦୂରେଇ ଗଲେ, ବର୍ତ୍ତମାନ ଭଲରେ ଅଛନ୍ତି। ସେ ଭଲ ନଥାନ୍ତେ। ମୁଁ ତ କହିଲି ଭଲ ନଥାନ୍ତେ, ଆପଣ ନିଜେ ଜାଣିନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ପାଣ୍ଡିଆନଟା ଗୁଇଠା ମାରିବ, ଆପଣ ନିଜେ ଦେଖିନାହାନ୍ତି ସଭାରେ ଏଇରକମ ଗୁଇଠା ମାରୁଛି ତାକୁ, ଆପଣ ଦେଖିନାହାନ୍ତି? ଆଉ ଫେର ଆପଣ ମତେ ଏତେ କଥା କହୁଛନ୍ତି, ଆମେ ଖୋଲି କହିବା ଲୋକ, ଆମେ କାହାକୁ ଡରିଲା ଲୋକ ନୁହଁ ଆଜ୍ଞା। ଆଉ ଆପଣ କଣ ଜାଣିପାରୁନାହାନ୍ତି? ଫେର ଦେଢ଼ ହେଇ କହୁଛନ୍ତି କିଏ କିଏ। ଆଜ୍ଞା ସେଟା ହଉଛି, ସେଟା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ମୁଁ କହିବାଟା ଠିକ ନୁହେଁ। କିନ୍ତୁ ମୁଁ ଖାଲି ଏତିକି କହିବି, ନବୀନ ତ ଏବେ ତ ଭଲ ଦେଖା ହଉଛନ୍ତି, ହାତ ଥରୁନି, ଭଲ କଥା ହଉଛନ୍ତି, ଚିହ୍ନି ପାରୁଛନ୍ତି, ଚାଲୁଛନ୍ତି ଭଲରେ, ଆଗରୁ ତ ଚାଲି ପାରୁନଥିଲେ।